ଜାଣିଛେ ଆମେ ସବୁ ବାବା ସାହେବଙ୍କ ଦାୟିତ୍ୱ ଆଉ ବାବା ସାହେବଙ୍କ ଦାୟିତ୍ୱ ଯେତେବେଳେ କଲମ ଛାଡ଼ି ନୀଳ ଝଣ୍ଡା ଧରେ ନା ସେଇ ଝଣ୍ଡା ଆଗରେ ତାଙ୍କର ଠେଙ୍ଗା ବି ବିକା ପଡ଼ିଯାଏ। ସେମାନେ ଭଲ ବି ଜାଣିଛନ୍ତି, ସେମାନେ ଫମ୍ପ ଆୱାଜ କରି ଜାଣିଛନ୍ତି, କିନ୍ତୁ ସାମ୍ନାକୁ ଆସିବା ତାଙ୍କର ସାହସ ନାହିଁ। ସାମ୍ନାକୁ ଯଦି ଆସନ୍ତି ଏଇ ମୂଳ ନିବାସୀ ଯୁବକ ମାନେ ଅଛନ୍ତି, ମୂଳ ନିବାସୀର ମହିଳାମାନେ ଅଛନ୍ତି, ଏମାନଙ୍କର ସାହସ ଅଛି। ଛୁରୀ ଉପରେ ବିଧା ମାରି ପଣସ ପଚେଇ ଦେଲା ଭଳିଆ ଏମାନଙ୍କର ସାହସ ଅଛି। ତେଣୁ ଆମେ ଯିଏ ବାବା ସାହେବ ଆମ୍ବେଦକର को আমার রক্ষা কবচ সংবিধান को ଯିଏ ଟାର୍ଗେଟ କରିବ ଆମେ ଆଜି ଶପଥ ନେବ। ଯିଏ ଆମକୁ ଟାର୍ଗେଟ କରିବ ଆମେ ତାକୁ ବି ଜବାବ ଦେବା ଶିଖାଇଦେବା, ତାକୁ ଜବାବ ଦେବା। ଯିଏ ଆମକୁ ହିଲ୍ସରେ କହୁଛି ଆମର ସାହସ ଅଛି, ଆମର ଧୈର୍ଯ୍ୟ ଅଛି, ଆମ ବାହୁରେ ବଳ ଅଛି, ମୁଣ୍ଡରେ ବୁଦ୍ଧି ଅଛି, ଆମ ରିଏଲରେ କରି ଦେଖାଇଦେବା। ତେଣୁ ଖଣ୍ଡାର ଜବାବ କେବଳ କଲମରେ ଦିଆଯାଇପାରିବ। ଆଉ ଏ କଲମକୁ କେମିତି ଚଳାଯାଏ ଆପଣ ମାନେ ଆମ୍ବେଦକରବାଦୀ ହୋଇ ଭଲ ଭାବରେ ଜାଣିଛନ୍ତି। ତେଣୁ ଆମେ ତାକୁ ସବୁବେଳେ ଜବାବ ଦେଇଛେ, ଜବାବ ଦେବା। ଆଉ ଆ ଭିତରୁ ଯଦି ସେ ଉର୍ଦ୍ଧ୍ୱରେ ଯାଏ ତାହେଲେ ଯୋଉ ଭାଇମାନେ କହୁଥିଲେ ଇଏ ତ ଖାଲି ଟେଲର, ସିନେମା ବାକି ଅଛି, ବିବେକ କୋରେଗାଁव ରିଲିଜ ହେଇଯାଇପାରେ, ଆଉ ଗୋଟେ ଓଡ଼ିଶାର ବିବେକ କୋରେଗାଁव ସୃଷ୍ଟି ହେଇଯାଇପାରେ, ନୂତନ ଇତିହାସ ଲେଖାଯାଇପାରେ। ତେଣୁ ଅନ୍ଧଭକ୍ତ ମାନେ ମୁଁ ଏଇଠୁ ଥାଇ ଆହ୍ୱାନ କରୁଛେ, ଶୁଣ ଶୁଣ ଅନ୍ଧଭକ୍ତ, ଏଥର ପ୍ରସ୍ତୁତ ରୁହ। ପ୍ରତି ମୁହୂର୍ତ୍ତରେ ତମ ରିଲ୍ସକୁ ଆମ ରିଏଲରେ ଜବାବ ଦେବା ପାଇଁ ଆମ ଯୁବପିଢ଼ି ପ୍ରସ୍ତୁତ ହେଲେ।